ସେବାୟତଙ୍କ କୋଭିଡ୍ ଟେଷ୍ଟ ଆରମ୍ଭ। ସଂକ୍ରମଣ ଆଶଙ୍କା ଏଡ଼ାଇବା ପାଇଁ ପଦକ୍ଷେପ। ପଞ୍ଚମ ଥର ପାଇଁ ସେବାୟତଙ୍କର କରାଯାଉଛି ପରୀକ୍ଷା। ଜାନୁଆରୀ 21ରୁ ବିନା କୋଭିଡ୍ ନେଗେଟିଭ୍ ରିପୋର୍ଟରେ ଜଗା ଦର୍ଶନ ଆରମ୍ଭ ହୋଇଛି। କଟକଣାମୁକ୍ତ ଦର୍ଶନ ଯୋଗୁଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି, ଫଳରେ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ତେବେ ଆଶଙ୍କା ଏଡ଼ାଇବା ପାଇଁ ପୁଣି ଥରେ ସେବାୟତଙ୍କ କୋଭିଡ୍ ଟେଷ୍ଟ ଆରମ୍ଭ ହୋଇଛି। ନିଶ୍ଚିତ ଯେଉଁଠି କୋଭିଡ୍ କଟକଣା ଆମର କିଛି ନାଗୁ ରହିଛି, ମନ୍ଦିର ଭିତରେ ଭକ୍ତ ପ୍ରସାଦ ଖାଇପାରିବେନି, ଦର୍ଶନ ବ୍ୟବସ୍ଥା ହୋଇଛି। ନିଶ୍ଚିତ ଯେବେ ଲୋକ ଲକ୍ଷ ଲକ୍ଷ ଲୋକ ଯେଉଁଠି ଆସିଛନ୍ତି ଏଇଠି 21 ତାରିଖରୁ 26 ତାରିଖ ଭିତରେ ଆସିଛନ୍ତି, କାଳେ ବର୍ତ୍ତମାନ ପ୍ରଶାସନ ଚିନ୍ତାଧାରା ଥିବ, ସରକାରଙ୍କର ବି ଚିନ୍ତା ଥିବ, କାଳେ ସେବାୟତଙ୍କୁ କରୋନାର ପ୍ରଭାବ ପଡ଼ିବ କି, ସେଇ ଚିନ୍ତାକୁ ନେଇକି ସିଏ ବ୍ୟବସ୍ଥା କରିଛନ୍ତି। କୋଭିଡ୍ ଟେଷ୍ଟ ପ୍ରଥମ ଆମ ସୁଆର ମାସ ନିଜକୁ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଆସିଲେଣି, ଯେହେତୁ ଆମେ ମନ୍ଦିର ଭିତରେ ଚଳନ ବର୍ତ୍ତନ କରୁଛୁ, ସେ ମନ୍ଦିର ଭିତରେ ସମସ୍ତ ଦାୟିତ୍ୱରେ ଅଛୁ, ବି ସୁପରଭାଇଜର ହିସାବରେ ଅଛୁ, ସୁଆର ମାସ ନିଯୋଗ ତରଫରୁ ବି ଆମେ ରହୁଛୁ, ତେଣୁକରି ମନ୍ଦିର ଭିତରେ ଟେଷ୍ଟ ହେବାଟା ନିହାତି ସମସ୍ତ କରୋନା ସେବାୟତମାନଙ୍କୁ ହେବା ନିହାତି ଆବଶ୍ୟକ ଅଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାୟ ମାସେ କାଳ ସେବାୟତଙ୍କର କରୋନା ଟେଷ୍ଟ କରାଯିବ। ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ପ୍ରତିଦିନ ସେବାୟତଙ୍କ ଟେଷ୍ଟ କରାଯିବାକୁ ଥିବାବେଳେ ପ୍ରତିଦିନ 50 ଜଣ ସେବକଙ୍କ କୋଭିଡ୍ ଟେଷ୍ଟ ହେବ। ଶ୍ରୀମନ୍ଦିର ପ୍ରଶାସନ ଓ ଭକ୍ତ ନିବାସ କର୍ମଚାରୀଙ୍କର ମଧ୍ୟ କୋଭିଡ୍ ଟେଷ୍ଟ କରାଯିବ। ଗହଳି ବଢ଼ୁଥିବାରୁ ପାଳିଆ ସେବାୟତମାନେ କରୋନା ସଂକ୍ରମିତ ହେଲେ ମହାପ୍ରଭୁଙ୍କ ସେବା ପୂଜା ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆବଶ୍ୟକତା ଯେହେତୁ କୋଭିଡ୍ ଟେଷ୍ଟ ପାଇଁକା ପ୍ରଶାସନର ପ୍ରଶାସନ ବର୍ତ୍ତମାନ ଯେଉଁ ପ୍ରକାର କୋଭିଡ୍ ଟେଷ୍ଟ କରୁଛନ୍ତି, ସେଇଟା ବାହାର ଲୋକ ଯେଉଁ ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ସେମାନଙ୍କୁ ଆଖି ଆଗରେ ରଖିକରି ଆମର ବର୍ତ୍ତମାନ କୋଭିଡ୍ ଟେଷ୍ଟ କରାଯାଉଛି। ପୁରା ଫେବୃଆରୀ ମାସ ଚାଲିବ, ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ଦିନ ଚାଲିବ, ସେ ଯେଉଁଦିନ କି ଯେତେ ଡ୍ରପ୍ ଆଉଟ୍ ଥିବେ ଏଇ ଦିନ ଗୁଡ଼ାକରେ ଯିଏ ଡ୍ରପ୍ ଆଉଟ୍ ରହିବେ ସେମାନଙ୍କର ସେଦିନ ଟେଷ୍ଟ କରାହେବ। ଆଉ ଯଦି କୌଣସି କେସ୍ ପଜିଟିଭ୍ ବାହାରିଲେ ତାହେଲେ ତାଙ୍କୁ ହୋମ୍ ଆଇସୋଲେସନ୍ କୁହାହେବ, ଯଦି ହୋମ୍ ଆଇସୋଲେସନ୍ ତାଙ୍କ ବ୍ୟବସ୍ଥା ନଥିବ ତାହେଲେ TBIDHର ବ୍ୟବସ୍ଥା ଅଛି, ସେଠି ସେ ରହିପାରିବେ। ଜଷ୍ଟ ଆରମ୍ଭ ହେଉଛି ଯେ ଆଜିଠୁ ଆରମ୍ଭ ହେଉଛି ଯେ ସବୁ ସେବାୟତମାନଙ୍କୁ, ଆମର 2500 ସେବାୟତମାନଙ୍କୁ, 500 କର୍ମଚାରୀମାନଙ୍କୁ ଫେଜ୍ ମ୍ୟାନର୍ରେ ଆମେ ପ୍ରତ୍ୟେକ ଦିନ 50 ଟେଷ୍ଟ କରାଯିବ। RT-PCR ଟେଷ୍ଟ କେବଳ, କୌଣସି ଆଣ୍ଟିଜେନ୍ ଟେଷ୍ଟ କରାଯିବନି। RT-PCR ଟେଷ୍ଟରେ ପ୍ରତ୍ୟେକ ଦିନ 50 ଜଣଙ୍କୁ କରାଯିବ। ଆମେ ଗୋଟେ ପ୍ରୋଗ୍ରାମ୍ ଡ୍ରପ୍ କରିଛୁ 2 ମାସ ପାଇଁ ପାଖାପାଖି ରହିଛି, ଯେଉଁଥିରେ ଆପଣଙ୍କର ଆମେ ରଖିଛୁ 50 ଜଣ ହେଲେ ପାଖାପାଖି ଗୋଟେ 2 ମାସରେ ସମସ୍ତଙ୍କୁ କଭର୍ କରିଦିଆଯିବ। ପୂର୍ବରୁ 4 ଥର ସେବାୟତଙ୍କ କୋଭିଡ୍ ପରୀକ୍ଷା ହୋଇଥିବା ବେଳେ 5ମ ଥର ପାଇଁ ପୁନଃ ପରୀକ୍ଷା ଆରମ୍ଭ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।